ପାସି ଦେଲେ ଦିଅ ମରିଯିବି ଆଉ ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଭଲ ଭାତ ଡାଲି ଖାଇବି ଶୋଇବି ହେଲେ ବି ଡାଲମାକୁ ରଖିବି ନାହିଁ। ଆଉ ଯେତେବେଳେ ଭଲ ଦେଖାଉଥିଲା ସେତେବେଳେ ବାହା ହେଇଥିଲେ ଏଇନା ରଖିବି ନାହିଁ। ସେତେବେଳେ ଭଲ ଦେଖାଯାଉଥିଲା ଛୁଆ ହେଇନଥିଲା ଏବେ ତ 3ଟା ଛୁଆ ହେଇଗଲାନି ବାଳ ଭଳିଆ ଦେଖାଯାଉଛି। ଆରେ ବାଡ଼ିଖିଆ ତୁ କଣ ବୁଢା ହବୁନି? ମୁଁ କାହିଁ ବୁଢା ହେବି ଆଉ? ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି ତାକୁ ବାହା ହେବି ଖୁସିରେ ରହିବି ୟାକୁ ରଖିବି ନାହିଁ। ଛି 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 ଛି। ସାରେ ଏଇ ଦେଖନ୍ତୁ କଣ କହୁଛି ତୋ ମୁହଁକୁ କୁକୁର ଲଣ୍ଡ ପକେଇବା କଥା। ଛି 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 ଛି। ମୁହଁରେ ଲେଣ୍ଡ ପଡିଲେ ବି ୟାକୁ ରଖିବି ନାହିଁ। କାଇଁ କିନ୍ତୁ ହଉଛୁ କିରେ ଚୁପଚାପ ବସ। ଚୁପସେ ବସିବି ସାରେ ହେଲେ ବି ୟାକୁ ରଖିବି ନାହିଁ। ଆଚ୍ଛା ଗୋବର୍ଦ୍ଧନ ବାବୁ ଆଜ୍ଞା ତମେ ତ ବଡ ବିଚିତ୍ର ଲୋକ ଗୋଟେ ହାରାମଜାଦା ଲୋକଟା ତମେ। ଆଜ୍ଞା ସାର୍ ସେତେବେଳେ କହୁଛ ରଖିବି ନାହିଁ ରଖିବି ନାହିଁ ରଖିବି ନାହିଁ କାର୍ଯ୍ୟକ୍ରମଟା ଠିକ ସେ ଷ୍ଟାର୍ଟ ହଉ ଅତିଥି ମାନେ ପଦେ ପଦେ ଡାଇଲଗ ମାରନ୍ତୁ ଏପର୍ଯ୍ୟନ୍ତ ଗୋଟେ କେହି ଡାଇଲଗ ପରା କହିନାହାନ୍ତି। କାର୍ଯ୍ୟକ୍ରମ ପୁଣି 30-40 ମିନିଟ୍ ଆଗକୁ ନବା ନା ନାହିଁ ଦର୍ଶକ ମାନେ ପୁଣି ସେପଟେ ରାଗିବେ କହିବେ କମେଡି ହେଲାନି।